Rolling, sir. Action. ଆଉ ତା ଛଡ଼ା କିଛି ଉପାୟ ନାହିଁ। ମିଲି ତୁ ଜୟ ବାବୁଙ୍କ ସହିତ ବସି କଥା ହଉଥା, ମୁଁ ଟିକେ ଆସୁଛି। ବାପା ଠିକ୍ କହିଛନ୍ତି। ସିଦ୍ଧୁ ଭାଇ ତମେ ଏଇଠି ବସ। ତମେ ଜାଣିଛ ଅପା ନା ବହୁତ ମନ ଦୁଃଖ କରୁଛି, ଆଉ ବଡ଼ ମା ବି କିଛି ଶୁଣିବା ଅବସ୍ଥାରେ ନାହାନ୍ତି। ତମେ ଏଇଠି କିଛି ଦିନ ରହିଯାଅ ନା, ମୁଁ ପିଲା ନ କରିକି ଅପା ସହ ତମର କଥା। Action. ଆଉ ତା ଛଡ଼ା କିଛି ଉପାୟ ନାହିଁ। ମିଲି ତୁ ଜୟ ବାବୁଙ୍କୁ ବସେଇକି ଏଠି କଥା ହଉଥା। Rolling. Out one. And action. Rolling. मत कहले बोल जा रे आ ना